କାମ ଥିଲା ନା। ଆଚ୍ଛା ମୁନାଇ ନାହାନ୍ତି ତାପରେ ଶିପୁ ଭାଇ ଅଛନ୍ତି। ଆସ ଶିପୁ ଭାଇ ତମକୁ କିଏ ଦେଖା କରିବାକୁ ଆସିଛନ୍ତି? ଶିପୁ ଭାଇ ଆପଣଙ୍କ ଚ୍ୟାନେଲଟାକୁ ମୁଁ ସବସ୍କ୍ରାଇବ୍ କଲି, ଲାଇକ୍ କଲି, ଗିଫ୍ଟ କାଇଁ? କୋଉଠୁ ଆସିଥିଲେ? ଆଜ୍ଞା ଗୁଲିରୁ ଆସିଥିଲି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି? କରିଛି ଲାଇକ୍ କରିଛନ୍ତି? କରିଛି ଷ୍ଟୋରି ଦେଇଛନ୍ତି? ଦେଇଛି। ଆମର ତ ଗିଫ୍ଟ ସିଷ୍ଟମ୍ ଏବେ ନାହିଁ। ଠିକ୍ ଅଛି, ତୁମକୁ ଗୋଟେ କ୍ୱେଶ୍ଚନ୍ ପଚରାଯିବ। ଯଦି ଠିକ୍ ଆନ୍ସର୍ ଦେବ ତୁମକୁ ଗୋଟେ ଅଲ୍ଟ୍ରା ପାୱାର ମିନାଜିମ୍ ସାଙ୍ଗେ ସାଙ୍ଗେ ମିଳିବ। ପଚାରନ୍ତୁ ତାହେଲେ। ଗୋଟେ ପାରାଟା ଆକାଶରେ ଉଡ଼ିକି ଯାଉଥିଲା, ସେ କ'ଣ ଏମିତି ହେଲା ହଠାତ୍ ହଗିଦେଲା, କିନ୍ତୁ ଗୁହଟା ତଳେ ପଡ଼ିଲା ନାହିଁ। କାହିଁକି ପଡ଼ିଲାନି ଆନ୍ସର୍ ଦିଅନ୍ତୁ। ଗୁହଟା ପାରା ତା ତାଳୁକୁ ଉଠିଗଲା। ନା, ଏଟା ରଙ୍ଗ ଆନ୍ସର୍। ଆପଣମାନେ କମେଣ୍ଟରେ ଜଣାନ୍ତୁ ଗୁହଟା କାହିଁକି ତଳେ ପଡ଼ିଲାନି। ଯିଏ ଜଣେଇବ ତାକୁ ଗୋଟେ ଅଲ୍ଟ୍ରା ପାୱାର ମିନାଜି ସାଙ୍ଗେ ସାଙ୍ଗେ ଦିଆଯିବ। ଆଚ୍ଛା, ଆପଣ ଯେଉଁ ସବସ୍କ୍ରାଇବ୍ କରିଥିଲେ କ'ଣ କହୁଥିଲେ ଦେଖାନ୍ତୁ ନା। କିପ୍ୟାଡ୍ ଫୋନ୍ରେ